ସାଙ୍ଗ ମାନେ ଜୁହାର ଜାମା ସମଲେ ଏମିରି ନା ଯାଦବ ସ୍ୱାଗତ କରୁଛେ ଆପଣ ମାନଙ୍କୁ ଫେର ଗୋଟେ ନୂଆ ଭିଡ଼ିଓ କେ ଆଉ ଖୁର ସମଲେ ଗାଁରେ ନୂଆଖାଇ ଭେଟଘାଟ ଧୁମଧାମ ସେ ପାଳନ କରୁଛନ୍ ଆଉ ଗଣେଶ ବିସର୍ଜନ ଆସୁନ୍ ଦେଖମା ଆଉ ପ୍ଲିଜ୍ ଏ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ ଟି କରିବେ ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟି କରିଦେବେ ନେଇ ଭୁଲିବେ ଆସୁନ୍ ଦେଖମା ଭିଡ଼ିଓ।